ରହୁଛି ଜିନିଷ ମହାମୟୀ ରାଷ୍ଟ୍ରପତିଙ୍କୁ ନେଇକି ବାଇଶ ପାର୍ଶ୍ୱ ନେଇକି ସାତ ପାର୍ଶ୍ୱ ସାତ ପାର୍ଶ୍ୱ ଆପଣଙ୍କର ଗର୍ଭସ୍ଥ ପାର୍ଶ୍ୱ ଗୋଟେ ପରିକ୍ରମା କରି ଭିତର କାଠରୁ ଗର୍ଭଗୃହକୁ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରିବାକୁ ଗଲେ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କଲାବେଳେ ସେ ଭାବ ବିଫଳ ହୋଇଗଲେ ଏବଂ ସେହି ସମୟରେ ମୁଁ ତାଙ୍କୁ ଆଜ୍ଞା କହିଲି ନୀଳାଞ୍ଚାୟ ନିବାସାୟ ନିତ୍ୟାୟ ପରମାତ୍ମନ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମୋ ନମଃ ଏହି ଶ୍ଳୋକଟି ବୋଲିଲି। ଏହି ଶ୍ଳୋକଟି ବୋଲିଲା ପରେ ସିଏ ବଳଭଦ୍ରଙ୍କ ପାଖରେ ପ୍ରଣାମ କଲେ ଏବଂ ମା' ସୁଭଦ୍ରାଙ୍କ ପାଖରେ ପ୍ରଣାମ କଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରିକି ସେହି ସମୟରେ ମୁଁ ତାଙ୍କୁ କହିଲି କହିଲି ମହାମୟୀଜୀ ଆପ୍ ଏକ ବାର ଆଜି ଏହିଁ ସେ ବୋଲେ ଥେ ତିନି ସାଲ ଓ ଚାର ଦିନକେ ବାଦ କି ବାତ ହେ ଆପ୍ ଅଠର ତିନି 2018 ମେ ଆଏ ଥେ ଔର ଅଭି ଦେଖିଏ ହୁଆ ବାଇଶ ଆଉ ତିନି 2021 ଔର ଆପ୍ ଯୋ କିଛି ବୋଲ ନାହିଁ ଆପ୍ ଭଗବାନଙ୍କୁ ବୋଲିଏ ମେ ଜବ ଏସେ ମୁଁ ବୋଲା ତ ସେହି ସମୟରେ ସେ କହିଲେ ଯେ ମୋର ମନ କଥା ସ୍ୱୟଂ ଭଗବାନ କର୍ତ୍ତାବିଧା ତ ଜାଣିଛନ୍ତି ଆଉ ମୁଁ କ'ଣ ତାଙ୍କୁ କହିବି। ମୁଁ ସେଇଠି ଆଜ୍ଞା ହିନ୍ଦୀରେ କହିଲି ମୁଁ କହିଲି ଭଗବାନ ଜୀ ଜଗନ୍ନାଥ ଜୀ ଇ ଦେଖିଏ ପହିଲେ ଭାରତ କି ରାଷ୍ଟ୍ରପତି ଔର ପ୍ରଥମ ନାଗରିକ ଇଏ ହେଁ ଔର ଇଏ ଆଏ ଆପକେ ସାମ୍ନେ ଆଏ ଆପକୁ ଦର୍ଶନ କିଲିଏ ଆପକେ ପରମ ଭକ୍ତ ହେ ଆପ ଇନକେ ବାତ ଶୁଣିଏ ଔର ଆପକି ବାତ ଓ ଶୁଣେଗେ ଆପସ ମେ ଆପ ଦୋନୋ ବାତଚିତ କରି ଲିଜିଏ ମନ ପର ଔର ଯୋ କୁଛ କରନା ଜୈସେ କି ଭାରତ ସବସେ ନମ୍ବର ୱାନ୍ ପୃଥିବୀ ମେ ରହେଗା ଔର ଇଏ କରୋନା ରୋଗ ସେ କେସେ ନିପାତ ହୋଗା ଆପ ଦୋନୋ ସେ ଆପ ବାତଚିତ କରି ଲିଜିଏ।